ଜୟ ଜଗନ୍ନାଥଙ୍କର ପ୍ରିୟ ଭକ୍ତମାନେ, ଆଜିର ଚନ୍ଦନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ଚାପ ଖେଳରେ ଚନ୍ଦନ ବେଶ ପ୍ରଭୁଙ୍କର ମହିମା। ଓଁ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନಂ ଭଦ୍ରାୟଂ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମହୃଦୟେନ୍ଦୁ ବନ୍ଦେ। ଦେବାନାଂ ସାରମେକಂ ସକଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଜଗତର ନାଥ ଜଗନ୍ନାଥ, ଆମ୍ଭମାନଙ୍କର ବଡ଼ ଠାକୁର, ଭକ୍ତମାନଙ୍କୁ ଭବସାଗରରୁ ଯୁଗ ଯୁଗ ଧରି ପରିତ୍ରାଣ କରନ୍ତି, ଭୁକ୍ତି ମୁକ୍ତି ପ୍ରଦାନ କରିଥାନ୍ତି। ସେଇ ଭଗବାନ ପୁରୁଷୋତ୍ତମଙ୍କର ଆଜି ଚନ୍ଦନ ପୂର୍ଣ୍ଣିମା। ଭଗବାନ ବିଷ୍ଣୁ ଏଇ ଚାରି ଧାମରେ ଗୋଟିଏ ଗୋଟିଏ ଧାମରେ ପ୍ରତ୍ୟେକ ଯୁଗରେ ପୂଜା ପାଆନ୍ତି। ସତ୍ୟ ଯୁଗରେ ନାରାୟଣ ରୂପରେ ବଦ୍ରୀନାଥ ଧାମରେ ପୂଜା ପାଇଥାନ୍ତି। ତ୍ରେତା ଯୁଗରେ ରାମଚନ୍ଦ୍ର ରୂପରେ ରାମନାଥ ବା ରାମେଶ୍ୱର ଧାମରେ ପୂଜିତ ହୁଅନ୍ତି। ଦ୍ୱାପରରେ ଶ୍ରୀକୃଷ୍ଣ ରୂପରେ ଦ୍ୱାରକା ଧାମରେ ପୂଜା ପାଇଥାନ୍ତି। କଳି ଯୁଗରେ ଦାରୁବ୍ରହ୍ମ ରୂପରେ ଜଗନ୍ନାଥ ଧାମ ପୁରୀରେ ପୂଜିତ ହେଉଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ବିଷ୍ଣୁ ସ୍ୱୟଂ ଏହି କ୍ଷେତ୍ରକୁ ନିର୍ମାଣ କରି ଏଠାରେ ଲକ୍ଷ୍ମୀଙ୍କ ସହିତ ବାସ କରୁଛନ୍ତି। ଏହି ଚନ୍ଦନ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଅଗଣିତ ପାପୀମାନେ ଏଠାକୁ ଆସି ସଙ୍ଗେ ସଙ୍ଗେ ମୁକ୍ତି ପାଇଥିବାରୁ ଦିନେ ଯମରାଜ ସ୍ୱୟଂ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥକୁ ଏହି ଶଙ୍ଖ କ୍ଷେତ୍ରକୁ ପରିତ୍ୟାଗ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଭଗବାନ ଉତ୍ତର ଦେଇଥିଲେ, ଏହା ହେଉଛି ଅସମ୍ଭବ। କଳ୍ପ ଶେଷରେ ଜଗତ ପ୍ରଳୟ ହୋଇଗଲେ ମଧ୍ୟ ସେ କେବେ ଏହି କ୍ଷେତ୍ରକୁ ତ୍ୟାଗ କରିବେ ନାହିଁ। ଏହି ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ହୁଏ। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ ପାଳନ କରାଯାଏ। ଆରମ୍ଭ ତିଥିକି ଅକ୍ଷୟ ତୃତୀୟା କୁହାଯାଏ। ରାମକୃଷ୍ଣ, ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ଓ ପଞ୍ଚ ପାଣ୍ଡବକୁ ନରେନ୍ଦ୍ର ସରୋବରକୁ ବିମାନରେ ନିଆଯାଏ। ଗ୍ରୀଷ୍ମ ଋତୁର ତାପକ୍ଲିଷ୍ଟ ଶରୀରକୁ ପ୍ରଚଣ୍ଡ ରୁଦ୍ର ତାପରୁ ରକ୍ଷା କରିବା ପାଇଁ, ଶରୀରକୁ ଶୀତଳତା ଆଣିବା ପାଇଁ ପ୍ରଭୁ ଜଗନ୍ନାଥ ଚନ୍ଦନ ବେଶ ହୋଇଥାନ୍ତି। ଏହି ଦିନ ପ୍ରଭୁ କାଳିଆ ଠାକୁର ପାଟବସ୍ତ୍ର ପରିତ୍ୟାଗ କରି ବୈରାଗୀ ସୂତା ଲୁଗା ପରିଧାନ କରନ୍ତି। ସେଠାରେ ଦୁଇ ଗୋଟି ଚାପରେ ଠାକୁରମାନଙ୍କୁ ବସାଇ ନରେନ୍ଦ୍ର ପୋଖରୀର ଚାରିପଟେ ବୁଲାଯାଏ। ତାପରେ ପୋଖରୀ ମଧ୍ୟସ୍ଥିତ ଚନ୍ଦନ ଘରକୁ ନେଇ ସେଠାରେ ସୁବାସିତ ଜଳରେ ସେମାନଙ୍କୁ ସ୍ନାନ କରାଯାଇଥାଏ। ତାପରେ ସେମାନଙ୍କୁ ବେଶ କରି ବିଭିନ୍ନ ଫୁଲର ଅଳଙ୍କାର ଲାଗି ହୁଅନ୍ତି। ଜଗନ୍ନାଥଙ୍କୁ ଛେନା, ମାଣ୍ଡୁଆ ଆଦି ଭୋଗ କରାଯାଏ। ଶେଷରେ ଆଉ ଥରେ ଚାପରେ ବସି ଠାକୁର ମାନେ ବୁଲିଥାନ୍ତି। ଶେଷ ଦିନକୁ ଭଉଁରୀ କୁହାଯାଏ। ତାପରେ ମନ୍ଦିରକୁ ଫେରି ଆସିଥାନ୍ତି। ଭିଡ଼ିଓ ଟିକେ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ।